ସୁଜି ମଣ୍ଡାଟା ଏତେ କ୍ରିସ୍ପି ଆଉ ଟେଷ୍ଟି ହେବ ବୋଲି ମୁଁ ତ ବିଲକୁଲ ବି ଆଶା କରିନଥିଲି। Hello everyone, welcome back my another mini vlog। ତ ଆଜି ବନିବ ଆମର ସୁଜି ମଣ୍ଡା। କଡ଼େଇ ଗରମ ହେଲା ପରେ ସେଥିରେ ଦେଇଦେଲି କିଛି ନଡ଼ିଆ କୋରା। ତାପରେ ଦେଇଦେଲି ସେଥିରେ କିଛି ଛେନା। ତ ଛେନା ଆଉ ନଡ଼ିଆ କୋରାକୁ ଭଲ ଭାବେ ଏଇଠି ମିକ୍ସ କରିନେଇଥିଲି। ଛେନା, ନଡ଼ିଆ କୋରା ଭଲ ଭାବେ ଏଇଠି ମିକ୍ସ ହେଇଗଲା ପରେ ସେଥିରେ ମୁଁ ଚିନି ଆଡ଼୍ କରିନେଇଥିଲି। ସବୁକୁ ଭଲ ଭାବେ ଏଇଠି ମିକ୍ସ କରିନେଲା ପରେ ସେଥିରେ ମୁଁ ଭଜା ବାଦାମ ଦେଇ ଦେଇଥିଲି ଆଉ କିଛି ଗୁଜୁରାତି ଗୁଣ୍ଡ। ସବୁକୁ ଏଇଠି ଭଲ ଭାବେ ମିକ୍ସ କରିକି କିଛି ସମୟ ଚଲେଇ ନେଲା ପରେ ଫାଇନାଲି ରେଡ଼ି ହେଇଗଲା ଆମ ଛେନା ପୁରୁଅ। କଡ଼େଇରେ କିଛି ପାଣି ଦେଇକି କିଛି ସମୟ ଫୁଟିବାକୁ ଛାଡ଼ିଦେଲି। ତ ପାଣି ଗରମ ହେଲା ପରେ ସେଥିରେ ଦେଇଦେଲି ଭଜା ସୁଜି। ତ ଏଇଠି 1 କପ୍ ସୁଜି ନେଇଥିଲି ମୁଁ। ତ ସୁଜିକୁ ଭଲ ଭାବେ ଏଇଠି ପାଣି ସହିତ ମିକ୍ସ କରିନେଲି। ପାଣି ଶୁଖିବା ପର୍ଯ୍ୟନ୍ତ ମୁଁ ଭଲ ଭାବେ ଚଲେଇ ନେଉଥିଲି। ତ ଏଇଠି ପୁରାପୁରି ପାଣି ଶୁଖିକି ସୁଜି ସିଝିଗଲା ପରେ, ତ ଏଇଠି ଚଲେଇକି ମୁଁ ଗୋଟେ ଜାଗାକୁ ସୁଜିକି ସିଫ୍ଟ କରିନେଇଥିଲି। ସୁଜିକୁ ଏଇଠି ଭଲ ଭାବେ କିଛି ସମୟ ଚକଡ଼ି ନେଇଥିଲି, କାହିଁକିନା ଭଲ ଭାବେ ନ ଚକଡ଼ିଲେ ମୁଁ ଯେତେବେଳେ ମଣ୍ଡା କରିବି, ସେଇଟା ଫାଟିଯିବ। ଦେଖିପାରିବେ କେତେ ସୁନ୍ଦର ଭାବେ ମୋର ମଣ୍ଡା ଗୁଡ଼ା ହେଇଯିବ, ସାଇଡ଼ ଗୁଡ଼ା କିଛି ବି ଫାଟିବନି। ଗୋଟି ଗୋଟି କରି ସବୁତକ ମଣ୍ଡା ଏଇଠି ମୁଁ ରେଡ଼ି କରିନେଉଥିଲି। ଭଲ ଭାବେ ଚକଡ଼ି ନେଇଛି ବୋଲି ମୋର କିଛି ଫାଟୁନି, ପୁରା ଆରାମସେ ହେଇଯାଉଛି। ଏମିତି ଯଦି ଭଲ ଚକଡ଼ାଟା ଭଲ ନ ହେଇଥିବ, ସାଇଡ଼ଟା ଫାଟିବ, ଆପଣ ଜାଣିଯିବେ କି ଚକଡ଼ାଟା ଭଲସେ ହେଇନି। ମୋର ସବୁତକ ମଣ୍ଡା ବନେଇବା ରେଡ଼ି ହେଇଗଲା ପରେ ଏପଟରେ କଡ଼େଇରେ ମୁଁ ତେଲ ଦେଇକି ତେଲକୁ କିଛି ସମୟ ଗରମ କରିନେଇଥିଲି। ଏଠି କଡ଼େଇରେ ଗୋଟି ଗୋଟି କରି ସବୁତକ ମଣ୍ଡାକୁ ମୁଁ ଆରାମସେ ରଖୁଛି। ମଣ୍ଡା ରଖିଲା ବେଳେ ତେଲ ପୁରା ଗରମ ହେବା ଯାଏ ଅପେକ୍ଷା କରିବେ, ନହେଲେ ମଣ୍ଡା ଫାଟିଯିବ। ତ ଗରମ ହେଲା ପରେ ମୁଁ ରଖିଦେଇଥିଲି। କିଛି ସମୟ ପରେ ମୁଁ ତାକୁ ଚଲେଇ ନେଉଛି। ବ୍ରାଉନ୍ କଲର୍ ହେଇଗଲାଣି ପାଖାପାଖି। ତ ଏଇଠି ମଣ୍ଡା ହେଇଗଲା ପରେ ମୁଁ ତାକୁ ଗୋଟେ ଜାଗାକୁ କାଢ଼ି ନେଇଥିଲି। ତ ଫାଇନାଲି ମୋ ମଣ୍ଡା ରେଡ଼ି ହେଇଗଲା। ଦେଖିପାରୁଥିବେ କେତେ କ୍ରିସ୍ପି ହେଇଛି ଆଉ ଖାଇଲା ପରେ ମୋତେ ବହୁତ ବଢ଼ିଆ ଲାଗିଲା। ଯେତିକି ଟେଷ୍ଟି ଥିଲା, ସେତିକି କ୍ରିସ୍ପି ଥିଲା। ତ ବହୁତ ବଢ଼ିଆ ଲାଗିଲା। ସମସ୍ତେ ଏମିତି ଟ୍ରାଏ କରନ୍ତୁ, ଘରେ ନିଶ୍ଚୟ ବନାନ୍ତୁ।